राज्यरे मंदिर न खोलिबाकु नै तेजुची प्रतिवाद। आज जाजपुर बिरजा मंदिर सेवायत मानक द्वारा मंदिर सम्मुखरे घंट बाड़े प्रतिवाद करा जाउची। राज्य सरकार मंदिर खोलिबारे विलंब करबा हेतु एभली प्रतिवाद करबाकु आरंभ होईची प्रतिवाद। तबे राज्यरे शॉपिंग मॉल दुकान बाजार सबु खोला रहितबा बेले मंदिर काहेकि खोला जाउ नाही बोली प्रश्न करिछि सेवायत संघ। तबे संपर्कित अधिक सूचना देबे जाजपुर रु आम प्रतिनिधि परमेश्वर बेउरिया। परमेश्वर जदि कहबा राज्य रे शॉपिंग मॉल खोलिला बार मध्य खोलला किंतु मंदिर खोलिबा को राज्य सरकार एपर्यंत अनुमति देइनांती जाय ता फल रे बारंबार सेवायत मानक द्वारा घंट बढ़ाई प्रतिवाद करा जाउछि। तबे वर्तमान दृश्य कोन रहिछि बिरजा मंदिर सम्मुखर तबे जाजपुर रे मंदिर न खोलिबाकु नै बिरजा मंदिर सेवायत मानक द्वारा मंदिर सम्मुखरे घंट बाड़े प्रतिवाद करा जाउछि। राज्य सरकार मंदिर खोलिबारे विलंब करबा हेतु एभली प्रतिवाद करबाकु आरंभ करिछि संघ। राज्य रे शॉपिंग मॉल दुकान बाजार सबु खोला रहितबा बेले मंदिर काहेकि खोला जाय नाही बोली प्रश्न करिछि सेवायत संघ। तबे जाजपुर बिरजा मंदिर सम्मुखरे सेवायत संघ माने घंट बढ़ाई प्रतिवाद करिछंती। राज्य रे शॉपिंग मॉल बार सबु खोलिबाको राज्य सरकार अनुमति देउथुवा बेले काहेकि मंदिर खोलिबाको विलंब निष्पत्ति नेउछंती सेने प्रतिवाद करिछंती सेवायत संघ। राज्यरे मंदिर न खोलिबाकु नै तेजुची प्रतिवाद। आज जाजपुर बिरजा मंदिर सेवायत मानक द्वारा मंदिर सम्मुखरे घंट बाड़े प्रतिवाद करा जाउछि। राज्य सरकार मंदिर खोलिबारे विलंब करबा हेतु एभली प्रतिवाद करबाकु आरंभ करिछि सेवायत संघ। तबे जाजपुर बिरजा मंदिर सेवायत मानक द्वारा मंदिर सम्मुखरे घंट बाड़े प्रतिवाद करा जाउछि। राज्य में मंदिर न खोलिबाकु नै तेजुछि प्रतिवाद। राज्य सरकार मंदिर खोलिबारे विलंब करबा हेतु एभली प्रतिवाद करबाकु बाध्य होइछंती सेवायत संघ। तबे राज्य में शॉपिंग मॉल दुकान बाजार सबु खोला रहितबा बेले मंदिर काहेकि खोला जाउ नै बोली प्रश्न करिछि सेवायत संघ। तबे जाजपुर बिरजा मंदिर सम्मुखरे सेवायत माने घंट बढ़ाई प्रतिवाद करिछंती। राज्य सरकार शॉपिंग मॉल बार सबु खोलिबाको अनुमति देइथिबा बेले मंदिर खोलिबा पई काहेकि विलंबरे निष्पत्ति नेउछंती काहेकि मंदिर खोलिबा पई अनुमति देउनांती ताहाको प्रतिवाद करि आजि घंट बाड़ाइछंती सेवायत। तबे संपर्कित अधिक सूचना देबे जाजपुर रु आम प्रतिनिधि परमेश्वर बेउरिया। परमेश्वर जदि कहबा राज्य सरकार शॉपिंग मॉल बार सबु खोलिबाको अनुमति देले किंतु मंदिर खोलिबा निष्पत्ति विलंब करी करी जाउछंती जेहेतु सेवायत माने बारंबार घंट बाड़े यार प्रतिवाद करछंती ता पर भी जिला प्रशासन हो राज्य सरकार कर्णपात करूनांती। तबे वर्तमान बिरजा मंदिर सम्मुख दृश्य कोन रहिछि जानिबाकु चाहिबा रही मंदिर बर्तमान एटी देखिए सेवायत मैंने घंट बाड़े अभिनवित अभिनव रूप रही मंदिर विलंब करते राज्य सरकार तार प्रतिवाद आज मंदिर सम्मुखें रही जो सेवायत प्रतिवाद करें सुधा पाखापाखि शॉपिंग मॉल खोल जाए खोल जाए सुधा आलोचना करवा मंदिर मुख्य रही राज्य संपादक आलोचना कर राज्य सरकार निष्पत्ति दौरान जिलापा जिलापा निष्पत्ति पुणी उपजिलापा उपजिलापा कह भिडियो ये जो तर्जमा हार आमको निष्पत्ति गोटे ठीक न लेकिन बंच रखिंट तेनाली तार प्रतिवाद घंट बाड़ू आज्ञा।
ତ ଦେଖିବେ ଏଇ ଯେଉଁ ରହିଛି ବର୍ତ୍ତମାନ ପାଖାପାଖି ସରକାର ସବୁ ପ୍ରକାର ଜିନିଷ ଖୋଲାଗଲାଣି, ଯେପରି ଦେଖୁଥିବେ ବର୍ତ୍ତମାନ ସପିଂ ମଲ୍ ମଧ୍ୟ ଯେଉଁଠି ଅଧିକ ଜନଗହଳି ସେଠି ମଧ୍ୟ ଖୋଲାଗଲାଣି, ଆଉ ପୂର୍ବରୁ ମଧ୍ୟ ଦେଖିବେ ରଥଯାତ୍ରା ମଧ୍ୟ ଆପଣମାନେ ସୁରୁଖୁରୁରେ କରିଛନ୍ତି, ତାପରେ ବି ବର୍ତ୍ତମାନ ସରକାର ନିଶ୍ଚିତ ରୂପେ ଆମକୁ ତ ଆଶ୍ଚର୍ଯ୍ୟ ବର୍ତ୍ତମାନ ଲାଗିଲାଣି ଯେ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ତୁମେ ଏଇ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ପାଳନ କରିବାକୁ, ଆମେ କୌଣସି ପରିସ୍ଥିତିରେ ରାଜ୍ୟ ସରକାରଙ୍କର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତି ଆମେ ଭାୟୋଲେଟ୍ କରିନାହୁଁ। ଯାହା ଗାଇଡ଼ଲାଇନ୍ ଆସିଲା ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ଆମେ ସମାପନ କରିଛୁ, ତ ଆମେ ବର୍ତ୍ତମାନ ଦାବି କରୁଛୁ ସେହି ଅନୁସାରେ ସେହି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲନ୍ତୁ, ଅନ୍ତଳ ପକ୍ଷେ କିଛି ଦିନ ପାଇଁ ସ୍ଥାନୀୟ ଲୋକ ମନ୍ଦିର ପ୍ରବେଶ କରିବାର ଅଧିକାର ଦିଅନ୍ତୁ, ତାପରେ ସେବାୟତ ବର୍ଗ କେମିତି ମନ୍ଦିର ଭିତରୁ ଯିବେ ତାର ଅଗ୍ରାଧିକାର ଦିଅନ୍ତୁ, ତାପରେ ଯାତ୍ରୀ କେମିତି ଯିବେ ଚିନ୍ତା କରନ୍ତୁ। ତ ଆଉ କେତେ ଦିନ, 8 ମାସ ହେଇଗଲାଣି, ଆଉ କେତେ ଦିନ ସେବାୟତ ପରିବାର ମାନେ ଭୋକ ଉପାସ ରହିକି ନିଜର ସଂସାର କେମିତି ପ୍ରତିପୋଷଣ କରିବେ? ତ ସରକାରଙ୍କର ଏ ବିଷୟରେ ସରକାର ତ ଖୋଲାଖୋଲି ମନା କରିଛନ୍ତି ସେବାୟତମାନଙ୍କୁ କୌଣସି ଆର୍ଥିକ ସହାୟତା ଦେବାର ଯୋଜନା ସରକାରଙ୍କ ନାହିଁ, ତ ଆର୍ଥିକ ଯୋଜନା ଦେବାର ସହାୟତା ନାହିଁ, ପୁଣି ଆଜି ପର୍ଯ୍ୟନ୍ତ ମନ୍ଦିର ବନ୍ଦ କରି ରଖିଛ, ତେଣୁ ବୁଝିପାରୁନୁ କ'ଣ ପାଇଁ ଏ ମନ୍ଦିର ବନ୍ଦ କରି ରଖା ହେଇଛି। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଅନ୍ୟ ସେବାୟତମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଗୋଟେ ପ୍ରକାର ଦେଖିବା ମନ୍ଦିର ବର୍ତ୍ତମାନ ପାଇଁ ଖୋଲା ଯାଇନାହିଁ ଏବଂ ଏମାନଙ୍କର ଅଭିନ୍ନ ପ୍ରକାର ଭାବରେ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଚାଲିଛି। ସିଧାସଳଖ ଭାବରେ ଏ ଦେଖୁଥିବେ ବିରଜା ମନ୍ଦିର ସମ୍ମୁଖର ଯେଉଁ ଦୃଶ୍ୟ ରହିଛି, ବିରଜା ମନ୍ଦିର ସମ୍ମୁଖରେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ଘଣ୍ଟବାଡ଼ି ଅଭିନବ ଉପରେ ପ୍ରୟୋଗ କରିଛନ୍ତି। ଆଜ୍ଞା ଦେଖିବେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମୁଖ୍ୟତଃ ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନମାନ ଖୋଲାଗଲାଣି, ହେଲେ ମନ୍ଦିର ବର୍ତ୍ତମାନ ଖୋଲିବାକୁ ଦିଆଯାଉନାହିଁ, କ'ଣ କହିବେ ସେ? ମନ୍ଦିର ନ ଖୋଲିବାରେ ଆମେ ଯାଇକି ସେଠି ପହଞ୍ଚିକି ଆମେ ଯାହା ଆମ ଦାବିପତ୍ର କିଛି ପ୍ରଶାସନିକ ଆମ କଥା ଶୁଣିଲାନି, ଶୁଣିଲା ପରେ ଆମର ଗୋଟେ ଫେର ହେଲା କ'ଣ ନା କଲେକ୍ଟର ଉପରେ ଦାୟିତ୍ୱ ଦେଲେ, କଲେକ୍ଟର କହିଲେ ଯେ ଅଲଗା ମନ୍ଦିର କିଛି ଖୋଲିଲେ ଆମେ ଆମ ମନ୍ଦିର ଖୋଲିଦେବା, ଆଗେ ଅଲଗା ଜିଲ୍ଲାର ଖୋଲିଲା ପରେ ଆମେ ବିରଜା ମନ୍ଦିର ଖୋଲିବା। କିନ୍ତୁ ଅଲଗା ଜିଲ୍ଲା ତ ଖୋଲିଲାନି, ଆମ ମନ୍ଦିର କ'ଣ ଆଉ ଖୋଲିବା? ଆମେ ସେଥିପାଇଁ ଯେଉଁଟା ଆମର ଅଛି ମାନେ ଘଣ୍ଟବାଦ କରୁଛୁ। ପ୍ରତିବାଦ ରହିଛି, ପ୍ରତିବାଦ ସ୍ୱରୂପ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଆପଣଙ୍କ ଦାବି ମୁଖ୍ୟତଃ ରହିବ? ପ୍ରତି ମନ୍ଦିର ଖୋଲି ଦିଆଯାଉ, ଯେ ମସଜିଦ ଖୋଲି ଦିଆଗଲେ ମସଜିଦକୁ ଡିଷ୍ଟାନ୍ସ ବାଇ ଖୋଲାଗଲା, କାଲିଠୁ ମସଜିଦ ଖୋଲାଗଲା, ଯେ ମହାରାଷ୍ଟ୍ର ଖୋଲାଗଲା କାଲିଠୁ ମଦ୍ରାସ ଖୋଲିଗଲା, ଆମ ମନ୍ଦିର ଖୋଲିଗଲେ ବହୁତ ଭଲ ହେବ, ଯାତ୍ରୀମାନେ ଆସିବା ସୁବିଧା ହେବ, ଆମ ଘର ପରିବାରରେ ଆସିପାରନ୍ତି ମନ୍ଦିରକୁ ଆସିଲେ ଭଲ ସୁବିଧା ହେବ। ଆଜ୍ଞା ନିଶ୍ଚିତ ଭାବରେ ଦେଖିବେ ଯେଉଁ ରହିଛି ଯେଉଁ ମନ୍ଦିର ରହିଛି ଖୋଲିବାକୁ ନେଇକି ଯେଉଁ ପ୍ରକାର ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୁପ୍ ବସିଛନ୍ତି, ଯଦି ଦେଖିବା କ'ଣ ଆବଶ୍ୟକତା ରହିଛି? କାରଣ ଆ ପୂର୍ବରୁ ମଧ୍ୟ ଆପଣମାନେ ଯେଉଁ 9 ଦିନ ଧରିକି ଯେଉଁ ରଥଯାତ୍ରା ହେଇଥିଲା ବିରଜା ମନ୍ଦିର ତାକୁ ମଧ୍ୟ ସୁରୁଖୁରୁରେ ପାଳିଥିଲେ। ଆମ ଏଇ ଗତ ଦୁର୍ଗାପୂଜା ରଥଯାତ୍ରାରେ କୋଭିଡ଼ ଲାଇନ୍ ଅନୁସାରେ ଆମେ ରଥଯାତ୍ରା ପାଳନ କରିଥିଲୁ ଏବଂ ସେହି କୋଭିଡ଼ ନିୟମ ଅନୁସାରେ ସମସ୍ତ ସେବାୟତମାନେ ନିୟମ ପାଳନ କରିଥିଲେ ଏବଂ ସମସ୍ତେ ରକ୍ତ ପରୀକ୍ଷା କରି ନମୁନା ସଂଗ୍ରହ କରିଥିଲେ ଏବଂ ପଜିଟିଭ୍ ଆସିଲା ପରେ ରଥ ଟଣା ହେଇଥିଲା। ସେହି ପରିପ୍ରେକ୍ଷୀରେ ଆମେ ସରକାରକୁ ଜଣାଉଛୁ ଯେ ମନ୍ଦିର ଖୋଲିଲେ ଆମେ ସେହି କୋଭିଡ଼ ଲାଇନ୍ ଅନୁସାରେ ମନ୍ଦିରର ସେବାୟତମାନେ ଯାଇ ସେହି ଅନୁସାରେ ପୂଜାପୂଜି କରିବେ। ଆଜ୍ଞା ଦେଖିବେ ବର୍ତ୍ତମାନ ପ୍ରକାର ଯେଉଁ ପରିସ୍ଥିତି ରହିଛି, ପାଖାପାଖି ଅନେକ ଅନୁଷ୍ଠାନ ମଧ୍ୟ ଖୋଲିଗଲାଣି, ସପିଂ ମଲ୍ ଖୋଲୁଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଯାତାୟାତ କରିବାର ପରମିଶନ ଦିଆଯାଉଛି, ହେଲେ ଯେଉଁ ମନ୍ଦିର ରହିଛି, ଯେଉଁ ଧାର୍ମିକ ଅନୁଷ୍ଠାନମାନ ରହିଛି ତାକୁ ଖୋଲିବାରେ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ପଛଘୁଞ୍ଚା ଦେଉଛନ୍ତି, ୟାକୁ ନେଇକି କ'ଣ କହିବେ? ଆପଣମାନେ ମଧ୍ୟ ଅନେକ ଦିନ ଧରିକି ମନ୍ଦିର ଭିତରେ ଯେଉଁ ପ୍ରକାର ଭାବରେ ଆପଣମାନେ ଯାତ୍ରୀମାନେ ଆସିଲେ ଆପଣଙ୍କର ଯେଉଁ କଥା କହୁଥିଲେ ଗୁଜୁରାଟ ମେଣ୍ଟୁଥିଲା ଏବଂ ତାକୁ ନେଇକି ବିଭିନ୍ନ ଉପାୟ ଆପଣ ଅବଲମ୍ବନ କରୁଥିଲେ, ବର୍ତ୍ତମାନ ସୁଦ୍ଧା ମନ୍ଦିର ବନ୍ଦ ରହିଛି। ଆଜ୍ଞା ନିଶ୍ଚିତ ଭାବରେ ଆମେ କହିବାକୁ ଯିବୁ ଯେ ହେଲେ ଯେଉଁ ଆମେ ଯାଇଥିଲୁ ଆମେ ଯେଉଁ ଘଟ ପ୍ରଦାନ କରିଥିଲୁ ସେଠି, ତାପରେ ଆମେ ଏଠି ବି ଆସି ଘଟ ପ୍ରଦାନ କରୁଛୁ ଯେ କି ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ, ଗାଇଡ଼ଲାଇନ୍ ପାଳନ କଲା ପରେ ବି ଆମେ ଘଟ ଆବେଦନ କରିଛୁ, ଦେଖାଯାଉ ଆମେ କ'ଣ କରୁଛନ୍ତି। ଆଜ୍ଞା କଟକଣା ଭିତରେ ଦେଖିବେ ଯେଉଁ ପ୍ରକାର କଥା ରହିଛି, ଆଜି ମଧ୍ୟ ଏମାନଙ୍କ ଭିତରେ ଗୋଟେ ରହିଛି ଯେଉଁ ମନ୍ଦିର ବନ୍ଦ ରହିଛି। ଆଜ୍ଞା ଦେଖିବେ ବର୍ତ୍ତମାନ ଯେଉଁ ଶେଷ କଥା ରହୁଛି ଯେ ବର୍ତ୍ତମାନ ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିବ, ଦାବି କ'ଣ ରହିବ ଯେ ମନ୍ଦିର ଖୋଲିବାକୁ ନେଇ? ତ ଓଡ଼ିଶା ସେବାୟତ ସଂଘ ତରଫରୁ ଦୀର୍ଘ ଦିନ ଓଡ଼ିଶା ବିଭିନ୍ନ ଦାବି ନେଇକି ଆମେ ସରକାରଠାରୁ ଆରମ୍ଭ କରି ଦେବୋତ୍ତର ବିଭାଗ, ଲ ବିଭାଗ ସବୁଆଡ଼େ ଆମେ ଡିମାଣ୍ଡ ଦେଇସାରିବା ପରେ ଆମର କୌଣସି ପ୍ରଥମ ମୁଖ୍ୟ କଥା ଆପଣ ମନ୍ଦିର ସେବାୟତଙ୍କ ତ ଅନ୍ୟାନ୍ୟ ବିଭିନ୍ନ ଦାବି ଅଛି, ଇନ୍ସୁରାନ୍ସ କଥା ଅଛି, ସେବାୟତଙ୍କ ଭତ୍ତା କଥା ଅଛି, ସେବାୟତଙ୍କ କରୋନା ସହାୟତା କଥା ଅଛି, କିନ୍ତୁ ମୁଖ୍ୟ ଦାବି ବର୍ତ୍ତମାନ ହେଉଛି ଆପଣ ମନ୍ଦିର ଖୋଲନ୍ତୁ। ତ ବାହାର ପର୍ଯ୍ୟଟକ ଯେବେ ଆସିବେ ଆପଣ ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ସେ ବାହାର ପର୍ଯ୍ୟଟକକୁ ଆମେ ବନ୍ଦ କରିବା, କିନ୍ତୁ ଆଜ୍ଞା ସ୍ଥାନୀୟ ଅଧିବାସୀ ମନ୍ଦିର ଭିତରୁ ପ୍ରବେଶ କରନ୍ତୁ, ତ ଏଇ ସମ୍ପୂର୍ଣ୍ଣ ରୂପେ ଯେଉଁ ତାଲା ଦିଆହେଇକି ମନ୍ଦିରକୁ ରଖାହେଇଛି, ତ ଏଇଟାକୁ ଆମେ ବିରୋଧ କରୁଛୁ। ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ ଏଇ ରହିଛି ମାଆ ବିରଜାଙ୍କ ମନ୍ଦିର, ଯେଉଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି, ସେଥିରେ ଯେଉଁ ରହିଛନ୍ତି ସେବାୟତମାନେ ଆଜି ଏକ ଅଭିନ୍ନ ପ୍ରୟାସ କରିଥିଲେ, ଯେଉଁ ଘଣ୍ଟ ବାଡ଼େଇ ସେମାନେ ପ୍ରତିଭା ଜଣାଇଥିଲେ, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେଉଁ ଅନ୍ୟ ଅନୁଷ୍ଠାନମାନଙ୍କୁ ଖୋଲିବାକୁ ପରମିଶନ ଦେଇଛନ୍ତି, ସପିଂ ମଲ୍ ଖୋଲିବାକୁ ମଧ୍ୟ ପରମିଶନ ଦେଇଛନ୍ତି, ହେଲେ ଯେଉଁ ଧାର୍ମିକ ଅନୁଷ୍ଠାନ ରହିଛି ସେଗୁଡ଼ିକ ଖୋଲାଯାଉନି, ଯାହାକୁ ନେଇକି ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ବିରଜା ମନ୍ଦିର ରହିଛି ତା ସମ୍ମୁଖରେ ବର୍ତ୍ତମାନ ଘଣ୍ଟ ବାଡ଼େଇ ଗୋଟେ ପ୍ରତିନାପ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ପରମେଶ୍ୱର ଆପଣ ଯେଭଳି ସୂଚନା ଦେଉଥିଲେ, ରାଜ୍ୟ ସରକାର ସପିଂ
ମଲ୍ ବାର୍ ସବୁ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ସେବାୟତମାନେ ଆର୍ଥିକ ଅନଟନରେ ଗତି କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଆର୍ଥିକ ସହାୟତା ମଧ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ବିରଜା ମନ୍ଦିର ସମ୍ମୁଖରେ ଓଡ଼ିଶା ସେବାୟତ ସଂଘମାନେ ଘଣ୍ଟ ବାଡ଼େଇ ଏହାର ପ୍ରତିବାଦ କରିଛନ୍ତି। ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।